ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରୋଷେଇ କରିବା ଜହ୍ନି ଓ ଆଳୁର ବାଟି ବସା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ତ ଆସନ୍ତୁ, ଆଜି ରୋଷେଇ କରିବା ଜହ୍ନି ଓ ଆଳୁର ବାଟି ବସା। ଜହ୍ନି ଓ ଆଳୁକୁ ଏହିପରି ଚୁନ ଚୁନ କରି କାଟି ମୁଁ ଧୋଇ ନେଇଯାଇଛି। ଏହାକୁ ଏବେ ସିଲଭର ପାତ୍ରରେ ଦେଇଦେବା। ଏବେ ଏଥିରେ ପକାଇବା ପିଆଜ ବଟା, ରସୁଣର ବଟା, 1 ଚାମଚ ସୋରିଷ ବଟା, 2ଟି କଟା କଞ୍ଚା ଲଙ୍କା, ଟମାଟୋ, ବଟା ଜିରା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ତେଲ ଓ ଲଙ୍କା ପାଉଡ଼ର ପକାଇବା। ଏବେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ପାଣି ବେଶୀ ଦେବା ନାହିଁ, କାରଣ ଜହ୍ନିରୁ ପାଣି ବାହାରିବ। ଏବେ ଭଲ ଭାବରେ ଏହାକୁ ଗୋଳାଇ ନେବା। ଏହାକୁ ଏବେ ଆମେ ଷ୍ଟୋଭରେ ବସେଇବା। ଏହାକୁ ଆମେ ଏବେ କିଛି ସମୟ ପାଇଁ କଭର କରିନେବା। ଏହିପରି ଆମେ ଗୋଳେଇ ନେବା। ଏହାକୁ ଆଉ କିଛି ସମୟ ପାଇଁ କଭର କରିନେବା। ଦେଖନ୍ତୁ, ଏଇଠି ବାଟି ବସାରୁ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ବାଟି ବସାରେ ପାଣି ଶୁଖି ଆସିଲେ ଜାଣିବେ କି ବାଟି ବସାଟି ପ୍ରସ୍ତୁତ ହୋଇସାରିଛି। ଏହିପରି ମଝିରେ ମଝିରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର ପାଣି ଶୁଖି ଆସିଲାଣି। ଏବେ ଆଉ ଅଳ୍ପ କିଛି ସମୟ ପରେ ଆମର ପ୍ରସ୍ତୁତ ହେଇଯିବ ବାଟି ବସା। ଏବେ ଏଇଥିରେ ଅଳ୍ପ କିଛି ଆମେ ଚିନି ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଇଠି ପୁରାପୁରି ପ୍ରସ୍ତୁତ ହୋଇସାରିଛି ଜହ୍ନି ଓ ଆଳୁର ବାଟି ବସା। ତ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରି ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ।